ତରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଜ୍ରାଘାତରେ ଜଳିଗଲା ନଡ଼ିଆ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ବର୍ଗ। ଗ୍ରୀଷ୍ମ ଦିନ ହୋଇଥିବା ବେଳେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ବର୍ଷା ଲାଗି ରହିଥିବାରୁ ହଠାତ୍ ଘଡ଼ଘଡ଼ି ମାରିବାରୁ ଜଳିଯାଇଛି ନଡ଼ିଆ ଗଛ। ଆଖପାଖରେ ବସବାସ କରୁଥିବା ଲୋକମାନେ ଅଳ୍ପକେ ବର୍ତ୍ତିବା କହିଛନ୍ତି। ବ୍ରାହ୍ମଣୀ ଗାଁ ଓଡ଼ିଆ ସାହିର ଦେବେନ୍ଦ୍ର କାର୍ଯ୍ୟଙ୍କ ନଡ଼ିଆ ଗଛକୁ ହଠାତ୍ ଘଡ଼ଘଡ଼ି ମାରିଥିଲା। ଗଛ ଜଳିବା ସହିତ ସାହି ବାସିନ୍ଦା ଦେଖି ଛାନିଆ ହୋଇଯାଇଥିଲେ। ବର୍ଷା ହେବା ଦ୍ୱାରା ନଡ଼ିଆ ଗଛ ଜଳିବାରୁ ରକ୍ଷା ପାଇଯାଇଛି। ଘରେ ତାଙ୍କର ଛୋଟ ପିଲା ଥିଲା ଓ ସାହି ପଡ଼ିଶା ଲୋକେ ବଜ୍ରାଘାତରୁ ବର୍ତ୍ତିଥିବା ପରିବାର ଲୋକ ପ୍ରକାଶ କରିଛନ୍ତି।